କହିଥିଲେ ସୌରଭରୁ ଚାନ୍ଦ ଆଣି ମୁଁ ଦେଇଥାନ୍ତି। ନାଗିକି ବସିଲୁ ନା ଛାଡ଼ିକି ବସିଲୁ? ଏମିତି କଣ କହୁଛ ବା? ମୁଁ ତ ବସିଲି ଆଉ। ଚୁପ୍ ସାଲି ମାଇକିଆ। ଘର ମୋ ଭାଇର ଡାକରାରେ ତୁହି ଚାଲି ଗଲୁ ବାପ ଘର, ତୁହି ଚାଲି ଗଲୁ ବାପ ଘର। ବାପର ସମ୍ପର୍କ ଅଛି କି କାଠାରେ ଧରମକୁ ଆଖି ଭାର, ମିଛେ ଧରମକୁ ଆଖି ଭାର। ଆଲୋ ପାଖରେ ବସିଲୁ କେତେ ଗେଲ ହେଲୁ ଲାଗ ନାହିଁ ତୋ ମୁହଁରେ। ନଟ ଭାଇଟା ତୋୟରେ ନିଜର ଚାଲି ଗଲୁ ତା ସାଥିରେ, ଛି ଛି ଚାଲି ଗଲୁ ତା ସାଥିରେ। ଏ ସାଲି ମାଇକିନିଆ କେମିତି ଜାଣି ଦେଇଛି ଆଉ।